ହ୍ୟାଲୋ, ନମସ୍କାର। ମୁଁ ଶୁଭଶ୍ରୀ, ମୋ ଘର ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ସରି ଆଗରୁ ମାଗି ଦେଉଛି ଏଥିପାଇଁ ଯେ ମୋ ଭଏସ୍ ଆଜି ବହୁତ ଖରାପ ଅଛି, କାହିଁକିନା ମୋତେ ବହୁତ ଥଣ୍ଡା ହେଇଯାଇଛି। ଚାଲନ୍ତୁ ଦେଖନ୍ତୁ, ଆଜି ରେସିପି ଦେଖିକି କିଛି ଜାଣିପାରୁଛନ୍ତି କ'ଣ କରାଯିବ? ଆଚ୍ଛା, ଠିକ୍ ଅଛି, ମୁଁ ବତେଇ ଦେଉଛି। ଆଜି ଭେଜ୍ କଟଲେଟ୍, ଆପଣ ଭେଜ୍ ଚପ୍ ବି କହିପାରିବେ, ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ହିଁ କହିପାରିବେ। ଚାଲନ୍ତୁ, କେମିତି ପ୍ରିପାରେସନ୍ ଦେଖିନେବା ଆଉ ଇନଗ୍ରେଡ଼ିଏଣ୍ଟସ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଲେଖିଦେବି। କଢ଼େଇରେ କିଛି ତେଲ ନିଅନ୍ତୁ। ତେଲ ଗରମ ହୋଇଗଲା ପରେ ସେଥିରେ କଞ୍ଚା ଲଙ୍କା ଆଉ ଅଦା ଗ୍ରେଟ୍ କରିକି ପକାଇ ଦିଅନ୍ତୁ। ଆପଣ ଗ୍ରେଟ୍ ବି କରିପାରିବେ ଅଦାକୁ, ନହେଲେ ଛେଚି ବି ପାରିବେ। ଆପଣଙ୍କ ଇଚ୍ଛା, ଆପଣ ଯେଉଁଟା ସୁବିଧା ସେଇ ଉପାୟରେ ହିଁ କରନ୍ତୁ। ଟିକେ ଅଦା ଆଉ କଞ୍ଚା ଲଙ୍କା ଫ୍ରାଏ ହୋଇଗଲା ପରେ ସେଥିରେ ଆମେ ଗାଜର ପକାଇ ନେବା, ଯେଉଁଟା କାଟିଥିଲେ। ଗାଜର କିଛି ସମୟ ସଟେ କିମ୍ବା ଟିକେ ଫ୍ରାଏ ହୋଇଗଲା ପରେ ତାପରେ ଆମେ ପକାଇ ନେବା ବିଟ୍ରୁଟ୍କୁ। ବିଟ୍ରୁଟ୍ ପକାଇଲା ପରେ କିଛି ସମୟ ତାକୁ ଭାଜି ନେବା। ଟିକେ ଅଧା ସିଝା ହେଇଗଲା ପରେ ନେକ୍ସଟ ଷ୍ଟେପ୍ କ'ଣ କରିବା, ମୁଁ ଆପଣଙ୍କୁ ଦେଖାଇଦେବି। ଦେଖନ୍ତୁ, ଏବେ କିଛି ସମୟ ଭାଜି ବି ହେଇଗଲାଣି। ଚାଲନ୍ତୁ, ଏବେ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇ ନେବା, କାରଣ ବିନା ଲୁଣରେ ତ ଟେଷ୍ଟ ହିଁ ଆସିବନି। ଫେର୍ କହିବେ, ଶୁଭଶ୍ରୀ ଆପଣଙ୍କୁ କହିଲାନି କି ଲୁଣ ପକାଇବାର ଥିଲା। ଠିକ୍ ଅଛି, ଚାଲନ୍ତୁ, ସେଟା ବି କହିଦେଲି। ଲୁଣ ଟିକେ ପକାଇଦେବେ, କାହିଁକିନା ଟେଷ୍ଟ ଆସିବାର ଅଛି। ତାପରେ ଆପଣ ଆମେମାନେ ଯେଉଁ ପତ୍ରକୋବି କାଟିଥିଲେ, ସେ ପତ୍ରକୋବିକୁ ପକାଇ ନେବା ଆଉ କିଛି ସମୟ ଭାଜି ନେବା। ଏବେ କିଛି ସମୟ ଭାଜି ହେଇଗଲା ପରେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା, ଟିକେ ଲଙ୍କା ଗୁଣ୍ଡ ଆପଣ ଯଦି ଚାହିଁବେ ପକାଇ ପାରିବେ, ଆଉ ଟିକେ ଗରମ ମସଲା ପକାଇ ନେବା, ଟିକେ ଧନିଆ ଗୁଣ୍ଡ ପକାଇ ନେବା। ଟିକେ ଟେଷ୍ଟ ପାଇଁ ତ ଏସବୁ ପକାଇବାକୁ ପଡ଼ିବ ନା। ତ ଏଗୁଡ଼ାକ ପକାଇ ନିଅନ୍ତୁ ଆଉ ତାପରେ ଟିକେ ଭାଜି ନିଅନ୍ତୁ। ଦେଖନ୍ତୁ, ଏବେ ସବୁ ତ ଭଲ କରି ଭାଜି ହେଇଗଲାଣି। ତ ଏବେ ଆଳୁ ସିଝା ରଖିଥିଲେ, ଯେଉଁ ଆଳୁ ସିଝା ମ୍ୟାଶ୍ କରିଦେଇଥିଲୁ, ତାକୁ ଏଇ ଭଜାରେ ପକାଇ ଦିଅନ୍ତୁ ଆଉ ମିକ୍ସ କରିଦିଅନ୍ତୁ ଭଲ ଭାବରେ, କାହିଁକିନା ବିନା ଆଳୁରେ ତ କୌଣସି ଜିନିଷ ହିଁ ଭଲ ଲାଗେନି, ଖାସ କରି ମୋତେ ଭଲ ଲାଗେନି। ଠିକ୍ ଅଛି, ଚାଲନ୍ତୁ ମିକ୍ସ କରିନେବା। ଦେଖନ୍ତୁ, ଏବେ ଭଲ ଭାବରେ ମିକ୍ସ ହେଇଗଲା। ତାପରେ ଧନିଆ ପତ୍ର ଟିକେ ପକାଇ ନେବା। ଆଉ ମୁଁ ଗ୍ରୀନ୍ ମଟର ଆପଣଙ୍କୁ କହିବାଟା ଭୁଲି ଯାଇଥିଲି, ତ ମୁଁ ବି ନିଜେ ପକାଇବାଟା ଭୁଲି ଯାଇଥିଲି। ତ ଚାଲନ୍ତୁ, ଗ୍ରୀନ୍ ମଟର ବି ପକାଇଦେବା। ଆପଣ ତାକୁ ସିଝେଇକି ବି ପକାଇ ପାରିବେ, ନହେଲେ କଞ୍ଚା ବି ପକାଇ ପାରିବେ। ମୋତେ କିନ୍ତୁ ବେଶୀ ଭଲ ଲାଗେ ସିଝେଇକି ପକାଇବାଟା, କାହିଁକିନା ତା ଦେହରେ ଲୁଣ ଟିକେ ଭଲସେ ଲାଗିଥାଏ, ମିଶିଥାଏ ନା। ତ ସେଥିପାଇଁ ମୋତେ ସିଝେଇକି ପକାଇଲେ ହିଁ ବେଶୀ ଭଲ ଲାଗେ। ତ ଚାଲନ୍ତୁ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ ସେଥିରେ ଆମେ କସୁରୀ ମେଥି ଟିକେ ପକାଇଦେବା, ଟିକେ ତା'ର ଫ୍ରାଗ୍ରାନ୍ସ ବଢ଼ିବା ପାଇଁ। ଆଉ ତାପରେ ନେକ୍ସଟ ପ୍ରୋସେସ୍କୁ ଯିବା। ଚାଲନ୍ତୁ। ୱାଓ, ଏବେ ଆମର କଟଲେଟ୍ ପୁରା ରେଡ଼ି। ଚାଲନ୍ତୁ, ରେଡ଼ି ଟୁ ସର୍ଭ। ଚାଲନ୍ତୁ, ଜଲ୍ଦି ସର୍ଭ କରିନେବା। ମଜାକ କଲି, ବ୍ୟସ୍ତ ହୁଅନ୍ତୁନି, ରେଡ଼ି ହେଇନି, ଆହୁରି ବହୁତ ଜିନିଷ ବାକି ଅଛି କରିବାକୁ। ତ ଏବେ ଆପଣ ଯେମିତି ସେପ୍ ଚାହାନ୍ତୁ, ସେମିତି ସେପ୍ ଦେଇଦିଅନ୍ତୁ। ଆପଣ ଗୋଲ କରିବାକୁ ଚାହିଁଲେ ଗୋଲ କରିପାରିବେ କି ଏଗ୍ ସେପ୍ର କରିବାକୁ ଚାହିଁଲେ ଏଗ୍ ସେପ୍ର ବି କରିପାରିବେ, ଆପଣଙ୍କ ଇଚ୍ଛା। ତ ତାପରେ ଆପଣ ସେପ୍ ଦେଲା ପରେ ଆମେ ବ୍ରେଡ଼୍ କ୍ରମ୍ସ ରଖିଥିଲେ ଆଉ ଟିକେ ଆରାରୁଟ୍ ଗୋଳେଇକି ଟିକେ ରଖିଦେବା ପାଣିରେ। ତ ଆଗ ଟିକେ ଆରାରୁଟ୍ରେ ମିଶାଇକି ତାପରେ ବ୍ରେଡ଼୍ କ୍ରମ୍ସରେ ରୋଲ୍ କରିକି ତାକୁ ତେଲରେ ଫ୍ରାଏ କରିବା। ଚାଲନ୍ତୁ ଦେଖିନେବା କେମିତି କରାହେଉଛି। ଦେଖିଲେ କେମିତି ଲାଗୁଛି? ଟେଷ୍ଟି ହେଇଥିବ ନା? ନିହାତି ଭାବରେ ଟେଷ୍ଟି ହିଁ ହେଇଛି ଆଉ ବହୁତ ଟେଷ୍ଟି ହେଇଛି। ଆପଣ ବି ଘରେ ବନାନ୍ତୁ, ଟେଷ୍ଟ କରନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗୁଛି, ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାନ୍ତୁ। ସେତେ ପର୍ଯ୍ୟନ୍ତ ମୁଁ ରହିଲି। ପୁଣି ଥରେ ଆପଣଙ୍କ ସାଙ୍ଗରେ ଦେଖାହେବ ଆଉ ଫ୍ୟାମିଲି ଟାଇମ୍ ମୁଁ ନିହାତି ଭାବରେ ରିଭିଲ୍ କରିବି ସମସ୍ତଙ୍କର ଫେସ୍କୁ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି। Bye bye.